ମଣିଷ ଜୀବନର ସବୁଠାରୁ ବଡ଼ ଶତ୍ରୁ ହେଉଛି ଶଙ୍କା, ଆଶଙ୍କା। ଏ ହେଉଛି ମଣିଷ ବଡ଼ର ଗୋଟେ ବିରାଟ ଶତ୍ରୁ। ଯଦି କୌଣସି ମଣିଷ ମନ ମସ୍ତିଷ୍କରେ ଥରେ ଶଙ୍କା ପ୍ରବେଶ କରେ, ଥରେ ସେ କାହାକୁ ସନ୍ଦେହ କରିବା ଆରମ୍ଭ କରେ, ତା ଜୀବନଟା ସମ୍ପୂର୍ଣ୍ଣ ରୂପେ ନଷ୍ଟପୃଷ୍ଟ ହୋଇଯାଏ। ସେ ବହୁତ ଅଶାନ୍ତି ଦୁଃଖ ଚିନ୍ତାରେ ତା ଜୀବନ କାଟେ, କାରଣ ତାକୁ ସମସ୍ତ ଜିନିଷ ଭୁଲ ଦିଶେ, କାରଣ ତା ନଜର ସେମିତି ହୋଇଯାଇଛି। ଏ ଦୁନିଆ ବହୁତ ସୁନ୍ଦର, ଏଠି ବିଭିନ୍ନ ପ୍ରକାର ଜିନିଷ ଅଛି, ବିଭିନ୍ନତା ଅଛି, ଆମ ଦୃଷ୍ଟି ଉପରେ ନିର୍ଭର କରୁଛି ଆମେ ସେ ସମସ୍ତ ଜିନିଷକୁ କେମିତି ଦେଖୁଛନ୍ତି। ଏଇଠି ସୁଖ ଅଛି, ଏଇଠି ଶାନ୍ତି ଅଛି, ଏଇଠି ଦୁଃଖ ଅଛି, ଏଇଠି ଆନନ୍ଦ ଅଛି, ଏଇଠି କଷ୍ଟ ଅଛି। ଆମର ଦୃଷ୍ଟିକୋଣ ଉପରେ ନିର୍ଭର କରୁଛି ଆମେ କେଉଁ ଦୃଷ୍ଟିରେ ଏ ସମସ୍ତ ଜିନିଷକୁ ଦେଖୁଛନ୍ତି। ଆଉ ଯଦି ଥରେ ସନ୍ଦେହ ପ୍ରବେଶ କରିଯାଏ ମଣିଷର ପାରିବାରିକ ଜୀବନ ହେଉ, ତା'ର ବ୍ୟକ୍ତିଗତ ଜୀବନ ହେଉ, ତା'ର ସାମାଜିକ ଜୀବନ ହେଉ, ସମସ୍ତ ସ୍ଥାନରେ ସେ ଦୁଃଖିତ ଚିନ୍ତିତ ହୁଏ, ତା'ର ସମ୍ପର୍କ ଖରାପ ହୁଏ। ଯେମିତି ଗୋଟେ ବଗିଚାରେ ବିଭିନ୍ନ ପ୍ରକାର ସୁନ୍ଦର ଫୁଲ ଥାଏ, ଲାଲ, ଗୋଲାପି, ଧଳା, ହଳଦିଆ, ବିଭିନ୍ନ ପ୍ରକାର ସୁନ୍ଦର ଫୁଲ ଥାଏ। ଆମେ ଯଦି ସଫା ଦୃଷ୍ଟିରେ ତାକୁ ଦେଖନ୍ତେ ବହୁତ ଆନନ୍ଦିତ ହେବା, ତା'ର ମଜା ଉଠାଇ ପାରିବା। କିନ୍ତୁ ଯଦି ଆମେ ଗୋଟେ ଥରେ କଳା ଚଷମା ପିନ୍ଧିଦିଅନ୍ତି ଆମକୁ ସମସ୍ତ ଜିନିଷ କଳା ଦିଶିବ। ତା'ର ଅର୍ଥ ନୁହେଁ ଯେ ସାରା ବଗିଚାରେ ଯେତେ ଫୁଲ ଅଛି ସବୁଯାକ କଳା, ଠିକ୍ ସେମିତି ସଂସାର ବହୁତ ସୁନ୍ଦର, ସଂସାର ବହୁତ ଆନନ୍ଦଦାୟକ। ଯଦି ଥରେ ମଣିଷ ଭୁଲ ବଶତଃ ଏ ସନ୍ଦେହ ରୂପକର କଳା ଚଷମାକୁ ପିନ୍ଧିଦିଏ ତାକୁ ସାରା ସଂସାର କଳା ଦିଶେ, ଆଉ ତା ଜୀବନ ବହୁତ କଷ୍ଟଦାୟକ ହୋଇଯାଏ। ସେ ନିଜେ ବି କଷ୍ଟ ପାଏ, ଅନ୍ୟକୁ ବି ଦୁଃଖ ଦିଏ, କଷ୍ଟ ଦିଏ। ତେଣୁ ପ୍ରତ୍ୟେକ ମଣିଷ ସନ୍ଦେହଠାରୁ ଦୂରେଇ ରହିବା ଉଚିତ। ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ, ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଆମ ଜୀବନରୁ ସମ୍ପୂର୍ଣ୍ଣ ରୂପେ ସନ୍ଦେହକୁ ଦୂରେଇ ରଖିବା, ଜୀବନକୁ ଆନନ୍ଦିତ ରଖିବା, ଆମ ମନ ମସ୍ତିଷ୍କ ସବୁବେଳେ ସଫା ରଖିବା। ଆମେ ପ୍ରତ୍ୟେକ ଦିନ ବିଛଣାକୁ ଯାଉଛନ୍ତି, ଗୋଟେ ସୁନ୍ଦର ବସ୍ତ୍ର ପକାଇ ଶୋଉଛନ୍ତି, ସଫା ସୁନ୍ଦର ବସ୍ତ୍ର ବ୍ୟବହାର କରୁଛନ୍ତି, କାରଣ ଆମକୁ ଭଲ ଭାବରେ ନିଦ୍ରା ହେବ, ଆମ ସ୍ୱାସ୍ଥ୍ୟ ଭଲ ରହିବ। ଠିକ୍ ସେମିତି ପ୍ରତ୍ୟେକ ଦିନ ଆମ ମନ ମସ୍ତିଷ୍କରେ ଯେଉଁ ଅଳିଆ ଲାଗି ରହୁଛି ସେ ମଧ୍ୟ ସଫା ହେବା ଉଚିତ, ସୁନ୍ଦର ବସ୍ତ୍ର ଭଳି। ଯେମିତି ଆମେ ଅଳିଆ ବସ୍ତ୍ର ପିନ୍ଧିଲେ ଆମେ ରୋଗାକ୍ରାନ୍ତ ହୁଅନ୍ତି, ଠିକ୍ ସେମିତି ଆମର ମନ ମସ୍ତିଷ୍କ ରୂପକ ବସ୍ତ୍ର ସବୁଦିନ ସଫା ହେବା ଉଚିତ। କାହା ମାଧ୍ୟମରେ? ନା ଅମୂଲ୍ୟ ଶିକ୍ଷା ମାଧ୍ୟମରେ। ପ୍ରତ୍ୟେକ ଦିନ ଆମ ମଧ୍ୟକୁ କିଛି ଅମୂଲ୍ୟ ଶିକ୍ଷା ଯିବା ଉଚିତ, ଜୀବନର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବା ଉଚିତ, ଯାହାକି ଆମ ମନ ମସ୍ତିଷ୍କକୁ ସଫା ରଖିବ, ଆମେ ସୁସ୍ଥ ରହିବା, ଆମ ଜୀବନ ସଫଳ ହେବ, ସୁନ୍ଦର ହେବ, ଆମର ସମ୍ପର୍କ ସୁଦୃଢ଼ ରହିବ। ଆଉ ମୁଁ ସୁଦର୍ଶନ ମିଶ୍ର ସଦାସର୍ବଦା ପ୍ରତିଷ୍ଠିତ, ଆପଣଙ୍କ ଜୀବନରେ ଅମୂଲ୍ୟ ଶିକ୍ଷା ପ୍ରବେଶ କରୁ, ଆପଣ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସଫଳ ରୁହନ୍ତୁ, ଜୀବନ ସମ୍ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ। ସେ ଶାରୀରିକ ହେଉ, ମାନସିକ ହେଉ, ଆର୍ଥିକ ହେଉ, ସାମାଜିକ ହେଉ, ପ୍ରକୃତ ଆଧ୍ୟାତ୍ମିକତା ହେଉ, ସମସ୍ତ ଜିନିଷ ଆପଣ ପାଖରେ ସହଜ ସରଳ ଆକାରରେ ପହଞ୍ଚୁ, ଆପଣ ପ୍ରତ୍ୟେକ ଦିଗରୁ ମଜବୁତ ହୁଅନ୍ତୁ। ଏ ହେଉଛି ମୋର ସବୁଠାରୁ ବଡ଼ ଉଦ୍ଦେଶ୍ୟ ଆଜି ଏ ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଜାଣିବା, କେମିତି ଏ ସନ୍ଦେହ ଆମ ଜୀବନକୁ ନଷ୍ଟପୃଷ୍ଟ କରେ, ଆଉ ଆମେ କ'ଣ କରିବା ଯେ ସନ୍ଦେହ ଆମ ଜୀବନରୁ ଦୂରେଇ ରହିବ, ଆମେ ଜୀବନର ପ୍ରକୃତ ଆନନ୍ଦ ନେଇପାରିବା, କଳା ଚଷମା ନୁହେଁ ସଫା ଦୃଷ୍ଟିରେ ଏ ସଂସାରକୁ ଦେଖିବା, ଆଉ ପ୍ରତ୍ୟେକ ଜିନିଷର ଆନନ୍ଦ ଆମେ ଉଠାଇ ପାରିବା। ଏ କାହାଣୀଟି ହେଉଛି ଅତ୍ୟନ୍ତ ପୁରାତନ, ବୁଦ୍ଧଦେବଙ୍କ ସମୟର। ବୁଦ୍ଧଦେବ ଗାଁ ଗାଁ ବୁଲି ତାଙ୍କର ଯେତେ ସବୁ ଆନୁଗତ୍ୟ ଥାନ୍ତି, ଶିଷ୍ୟମାନେ ଥାନ୍ତି, ସେମାନଙ୍କୁ ନେଇ ବିଭିନ୍ନ ପ୍ରକାର ଅଞ୍ଚଳରେ ଜ୍ଞାନ ପ୍ରଦାନ କରୁଥାନ୍ତି, ଜ୍ଞାନର ଆଲୋକ ସେ ସମସ୍ତ ଆଡ଼େ ଭଲ ଭାବରେ ଉପସ୍ଥାପନା କରୁଥାନ୍ତି। ଏହି ସମୟରେ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ନେଇ କୌଣସି ଗୋଟେ ଅଞ୍ଚଳରେ ପହଞ୍ଚିଲେ, କିଛିଦିନ ସେଠି ରହିଲେ। ଯେତେବେଳେ ରହିଲେ ସେଠି ଯେତେ ସବୁ ଗ୍ରାମବାସୀ ଥିଲେ ସମସ୍ତେ ସନ୍ଧ୍ୟାବେଳେ ଯାଇ ସେଠି ସମସ୍ତ ଜିନିଷ ଅମୂଲ୍ୟ ଶିକ୍ଷା ଶୁଣନ୍ତି। ଆଉ ସେମାନଙ୍କ ମଧ୍ୟରେ ଥରେ ପ୍ରଶ୍ନ ଉଠିଲା ଯେ ବୁଦ୍ଧଦେବ ଆମ ପାଇଁ ଏତେ କରୁଛନ୍ତି, ଆମ ଜୀବନରେ ଅମୂଲ୍ୟ ଶିକ୍ଷା ଦେବା ପାଇଁ ଆସୁଛନ୍ତି, ଆମ ଜୀବନକୁ ପରିବର୍ତ୍ତନ କରୁଛନ୍ତି, ଆମେମାନେ ତାଙ୍କ ଅଭ୍ୟର୍ଥନାରେ ତାଙ୍କର ସ୍ୱାଗତରେ କିଛି ନା କିଛି କରିବା ଉଚିତ। ତାଙ୍କର ଯେଉଁମାନେ ଶିଷ୍ୟ ଅଛନ୍ତି ବୁଦ୍ଧଦେବ, ଏମାନଙ୍କ ପାଇଁ ଗୋଟେ ଭୋଜି ଭାତର ଆୟୋଜନ କରିବା ଉଚିତ। ସମସ୍ତେ ଏ କଥାବାର୍ତ୍ତା ହେଲେ, କଥାବାର୍ତ୍ତା ହୋଇସାରିଲା ପରେ ସମସ୍ତେ ଚାଲିଗଲେ। ଠିକ୍ କରାଗଲା କେତେବେଳେ ଗୋଟେ ସମୟ ନିର୍ଦ୍ଧାର୍ଯ୍ୟ କରାହେବ, ଏ ବିଷୟରେ ପୁନର୍ବାର ଆଲୋଚନା କରାଯିବ। ସେ ଅଞ୍ଚଳରେ ଦୁଇ ଜଣ ବ୍ୟକ୍ତି ଥାଆନ୍ତି, ଜଣେ ଅତ୍ୟନ୍ତ ଧନୀ ବ୍ୟକ୍ତି କିନ୍ତୁ ବହୁତ କୃପଣ, ସେ ପଇସା କାହାକୁ ଦିଏନି।
ସେ କଥା ଶୁଣି ସାରିଲା ପରେ ତା ଛାତି ଶୁଖିଗଲା। କହିଲା, ଆରେ କାଳେ ମୋତେ ପଇସା ମାଗିବେ କି? ସେ ଏକଥା ଶୁଣି ଧୀରେ କିଣି ଉଠି ତାର ପାର୍ଶ୍ୱ ଭାଙ୍ଗି ତା ରାସ୍ତାରେ ଚାଲିଗଲା। ଆଉ ସେ ସ୍ଥାନରେ ଗୋଟେ ଅତ୍ୟନ୍ତ ଗରିବ ବ୍ୟକ୍ତି ଥାଏ, ଯାହା ପାଖରେ କିଛି ନଥାଏ। ସେ ତାର ନିଜର ଗୁଜୁରାଣ ମେଣ୍ଟେଇବା ପାଇଁ ମଧ୍ୟ ବହୁତ କଷ୍ଟ କରେ। ସେ ବ୍ୟକ୍ତି ଜଣକ ଭାବିଲା ଯେ ବୁଦ୍ଧଦେବ ଆମ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣୁଛନ୍ତି, ଏମାନେ ଯେତେବେଳେ ଆସିଛନ୍ତି ଏମାନଙ୍କ ସ୍ୱାଗତରେ କିଛି ନା କିଛି ତ ହେବା ଉଚିତ, ଆଉ ଏଠି ତ କୌଣସି ଲୋକ ଆଦରେ ବିଶେଷ ଆଗ୍ରହ ପ୍ରକାଶ କରୁନାହାନ୍ତି, ମୁଁ କ'ଣ କରିପାରିବି? ସେ କଥା ଚିନ୍ତା କଲା। ଗୋଟେ ସୁନ୍ଦର କଥା ଅଛି, ମଣିଷର ଯଦି ମନ ଥାଏ, ଆନ୍ତରିକତା ଥାଏ, ତାକୁ ବିଭିନ୍ନ ପ୍ରକାର ରାସ୍ତା ଦୁଶେ। ଠିକ୍ ତା ସହିତ ମଧ୍ୟ ସେୟା ଘଟିଲା। ସେ ରାତିରେ ବିଭିନ୍ନ ସମୟ ବିଭିନ୍ନ ପ୍ରକାର ଦିଗରୁ ଚିନ୍ତା କଲା, ମୁଁ କ'ଣ କରିପାରିବି? ସଭା ଶେଷକୁ ଦେଖିଲା ତା ପାଖରେ ଅର୍ଥ ନାହିଁ। ସେ ଠିକ୍ କଲା, ମୁଁ କାଲି ସକାଳୁ ଉଠି ପାଖ ଆଖରେ ଯେତେ ଗାଁ ଅଛି କିମ୍ବା ମୋ ଅଞ୍ଚଳରେ ଯେଉଁ ଲୋକ ଅଛନ୍ତି ସେମାନଙ୍କ ଘରେ ମୁଁ ଭିକ୍ଷା ମାଗିବି, କିଛି କିଛି ଅର୍ଥ ହେଉ ପଦାର୍ଥ ହେଉ, ସେ ସମସ୍ତ ଜିନିଷକୁ ସାହାଯ୍ୟ ଆକାରରେ ମାଗିବି। ଆଉ ଯାହା ସବୁ ହେବ ସଭା ଶେଷରେ ସାତ ଦିନ ପରେ ସେତିକି ପଇସାରେ ସେତିକି ଖାଦ୍ୟରେ ଆମେ ଗୋଟେ ଭୋଜି ଭାତର ଆୟୋଜନ କରିବା। ତହିଁ ପରଦିନ ଏ ଗୋଟେ ସୁନ୍ଦର ନିଷ୍ପତ୍ତି ନେଇ ଲୋକ ଜଣକ ବାହାରିଗଲା ପ୍ରତ୍ୟେକ ଘରେ ଘରେ ଭିକ୍ଷା ମାଗିବା ପାଇଁ। ପ୍ରତ୍ୟେକ ଦିନ ସେ ଯାଉଥାଏ, ଧନୀ ବ୍ୟକ୍ତି ଜଣଙ୍କର ହାଲକ ଶୁଖିଯାଉଥାଏ, କାରଣ ତାକୁ ଲାଗୁଥାଏ ଆରେ ଇଏ ତ କେବେ ନା କେବେ ମୋ ଘରକୁ ଆସିବ, ମୋତେ ମଧ୍ୟ କିଛି ଜିନିଷ ମାଗିବ, ମୁଁ ତାକୁ କ'ଣ ଦେବି, କିଛି ନା କିଛି ମୋତେ ଦେବାକୁ ପଡ଼ିବ। ଏମିତି ଚାଲିଥାଏ। ସଭା ଶେଷ ଦିନ ଆସି ପହଞ୍ଚିଗଲା। ସଭା ଶେଷରେ ସେ ଗରିବ ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତି ଦୂରରେ ଘରେ ଆସି ପହଞ୍ଚିଲା, ତା ଦ୍ୱାର ଠକ୍ ଠକ୍ କଲା। ଧନୀ ବ୍ୟକ୍ତି ଜଣକ ବାହାରିଲେ, ମୁହଁ ଶୁଖିଯାଇଛି କାରଣ କିଛି ଦେବାକୁ ପଡ଼ିବ। ଏ ଗରିବ ବ୍ୟକ୍ତି ଜଣକ କହିଲେ, ବନ୍ଧୁ ଆପଣ ଜାଣିଛନ୍ତି ମୁଁ ସମସ୍ତ ପାଖରୁ କିଛି ପଦାର୍ଥ ହେଉ ଅର୍ଥ ହେଉ ଯୋଗାଡ଼ କରୁଛି ବୁଦ୍ଧଦେବଙ୍କର ସ୍ୱାଗତରେ କିଛି ନା କିଛି ଆମେ ଗୋଟେ ଭୋଜିର ଆୟୋଜନ କରିବା ବୋଲି, ଆପଣଙ୍କ ଉପରେ ବହୁତ କିଛି ଆଶା ଅଛି, ଆପଣ କ'ଣ କିଛି ଦେବା କଥା ପ୍ରଦାନ କରନ୍ତୁ। ଧନୀ ବ୍ୟକ୍ତି ଜଣ ଆଗରୁ ଭାବି ରଖିଛି ସବୁଠାରୁ ଶସ୍ତା ଜିନିଷ ମୁଁ କ'ଣ ଦେଇପାରିବି, ଯାଇ ଘର ଭିତରକୁ ଗଲା, କିଛି ଲୁଣ ଆଣିଦେଲା, କହିଲା ମୋ ପଟରୁ ଏ ହେଉଛି ଦାନ। କିଛି ସମୟ ସ୍ଥିର ରହିଗଲା ସେ ଗରିବ ବ୍ୟକ୍ତି ଜଣକ, କାରଣ ସେ ଭାବିଥିଲା ଯେ ଧନୀ ବ୍ୟକ୍ତି ଜଣ ନିଶ୍ଚିତ ଭାବରେ କିଛି ଅର୍ଥ ଦେବେ, ନହେଲେ କିଛି ବେଶୀ ଆକାର ପଦାର୍ଥ ଦେବେ, ଯେ ଗୋଟେ ପୁଟୁଳା ଲୁଣ ଆଣି ଦେଉଛନ୍ତି, ଠିକ୍ ଅଛି ତାଙ୍କର ଯାହା ଇଚ୍ଛା ହେଲା ସେ ସେୟା ଦେଲେ। ଆମେ ତ ଦାନ ମାଗୁଛନ୍ତି, କାହାକୁ କିଛି ବାଧ୍ୟ କରିପାରିବା ନାହିଁ, ଯାହାର ଯାହା ଇଚ୍ଛା ଅଛି ସେ ସେୟା ଦେବ। ଲୁଣ ପୁଟୁଳାଟି ଧରି ପଳେଇ ଆସିଲେ। ଆସିସାରିଲା ପରେ ଧନୀ ବ୍ୟକ୍ତି ଜଣକ ଦେଖିଲେ ଏ ଯେଉଁ ଗରିବ ବ୍ୟକ୍ତି ସମସ୍ତ ଜିନିଷ ଗୋଟାଉଥିଲେ ସାହାଯ୍ୟ ମାଗୁଥିଲେ ତାକୁ ସବୁ ଗୋଟେ ବଡ଼ ପୁଟୁଳା ଭିତରେ ରଖିଥିଲେ, କିନ୍ତୁ ତାଙ୍କର ଯେଉଁ ଲୁଣ ପୁଟୁଳାଟାକୁ ତା ମଧ୍ୟରେ ରଖିଲେ ନାହିଁ, ସେ ତାଙ୍କର ଗୋଟେ ଅଲଗା ବ୍ୟାଗ୍ ମଧ୍ୟରେ ଗୋଟେ ଥାଳ ମଧ୍ୟରେ ତାକୁ ରଖିଲେ। ତାଙ୍କ ମନ ମଧ୍ୟରେ ସନ୍ଦେହ ଆସିଲା, କହିଲା ଆରେ ଏ ବ୍ୟକ୍ତି ସମସ୍ତ ଜିନିଷ ଏକଠା କରୁଛି, ସବୁଆଡ଼ୁ ଦ୍ୱାର ଦ୍ୱାର ବୋଲି ବିଭିନ୍ନ ଜିନିଷ ମାଗୁଛି, କିଏ ଫଳ ଦେଇଛି, କିଏ ପନିପରିବା ଦେଇଛି, କିଏ ଖାଦ୍ୟ ଦେଇଛି, ବିଭିନ୍ନ ପ୍ରକାର ଶସ୍ୟ ଦେଇଛି, ସବୁଯାକ ଗୋଟେ ଜାଗାରେ ରଖିଛି, ମୁଁ ଯେଉଁ ଲୁଣଟା ଦେଲି ତାକୁ ପୁଟୁଳା ବାନ୍ଧି ଦେଇଛି ତାକୁ ସେ ଅଲଗା ଜାଗାରେ ରଖୁଛି, ତାର ଅର୍ଥ ଇଏ ମୋତେ ଲଜ୍ଜିତ କରେଇବ, ସଭା ଶେଷରେ ଏ ଦେଖେଇବ, ଦେଖ ଏ ଅଞ୍ଚଳର ସମସ୍ତ ବ୍ୟକ୍ତିମାନେ ସାଧାରଣ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସୁନ୍ଦର ଜିନିଷ ପ୍ରଦାନ କରିଛନ୍ତି, ଏ ଅଞ୍ଚଳର ସବୁଠାରୁ ଧନୀ ଲୋକ କ'ଣ ଦେଇଛି ନା ଲୁଣ, ଆଉ ସିଏ ବି ଗୋଟେ ପୁଟୁଳାରେ ବାନ୍ଧି, ସିଏ ବୋଧେ ଏହାକୁ ଦେଖେଇବ। ତା ମନ ମଧ୍ୟରେ ଶଙ୍କା ଚାଲିଲା, ସନ୍ଦେହ ଚାଲିଲା, ଆଉ ସନ୍ଦେହର କ୍ଷୀୟ ଯଦି ଥରେ ଆରମ୍ଭ ହୋଇଯାଏ ସେ ପୁରା ସମ୍ପୂର୍ଣ୍ଣ ରୂପେ ବଣ୍ଡଲକୁ, ସୂତାର ବଣ୍ଡଲକୁ ଟାଣି ନିଏ। ଯେମିତି ଆପଣ ଦେଖିଥିବେ ଯଦି ସ୍ୱେଟରର ଗୋଟେ ଧାଗା କୌଣସି ବ୍ୟକ୍ତି ହାତରେ ପଡ଼ିଯାଏ, ଗୋଟେ ସୂତାର କ୍ଷୀୟ ପଡ଼ିଯାଏ, ସେ ଯଦି ଟାଣେ ସମ୍ପୂର୍ଣ୍ଣ ସ୍ୱେଟରଟି ଖୋଲିଯିବ। ଠିକ୍ ସେମିତି ଯଦି ସନ୍ଦେହର କ୍ଷୀୟ କାହା ହାତରେ ଥରେ ପଡ଼ିଗଲା ସେ ତାକୁ ଟାଣିବା ପାଇଁ ଆରମ୍ଭ କରିବ, ସମ୍ପୂର୍ଣ୍ଣ ଜୀବନଟା ନଷ୍ଟଭ୍ରଷ୍ଟ ହୋଇଯିବ, ତାର ମଧ୍ୟ ସେ ହେଲା। ସେ ମନେ ମନେ ଉତ୍ତ୍ୟକ୍ତ ହେଲା, କହିଲା ଇଏ ଲୋକ ଠିକ୍ କରିଛି ଯେ ମୋତେ ନିଶ୍ଚିତ ଭାବରେ ଲଜ୍ଜିତ କରେଇବ, ଅପମାନିତ କରେଇବ, କାରଣ ମୁଁ ଅଞ୍ଚଳର ଧନୀ ଲୋକ, ଆ ପାଖରେ କିଛି ନାହିଁ, ଇଆ ଭୋଜିଭାତର ଆୟୋଜନ କରି ନିଜେ ପ୍ରଶଂସା ନେବ ଆଉ ମୋତେ ଲଜ୍ଜିତ କରେଇବ। ଏ ମନମସ୍ତିଷ୍କ ଭିତରେ ତାର ଏ ବିଚାର ଚାଲିଲା। ସଭା ଶେଷ ଦିନ ଭୋଜି ହେଲା, ସବୁ ଲୋକମାନେ ରୁଣ୍ଡ ହୋଇଥାନ୍ତି, ଧନୀ ବ୍ୟକ୍ତି ଜଣେ ଲୁଚି ଲୁଚି ଯାଇଥାଏ ଆଉ ପଛପଟରେ ଗୋଟେ ଶକ୍ତ ବାଡ଼ି ନେଇଯାଇଥାଏ, ଠିକ୍ କରିଥାଏ ଯଦି ଏ ବ୍ୟକ୍ତି ମୋତେ ସେଠି ସମସ୍ତଙ୍କର ଲଜ୍ଜିତ କରେଇବ, ସେ ଲୁଣ ପୁଟୁଳାଟି ଦେଖେଇବ, ତେବେ ମୁଁ ଆକୁ ନିଶ୍ଚିତ ଭାବରେ ଅନ୍ଧାରରେ ଯେତେବେଳେ ଘରକୁ ଫେରିବ ତ ପ୍ରହାର କରିବି, ସେ ଯେମିତି ମୃତ୍ୟୁବରଣ କରିବ, କାରଣ ମୋର ଇଜ୍ଜତ ମହତ ଇଏ ସାରିବା ପାଇଁ ଚେଷ୍ଟା କରୁଛି, ମୋ ଇଚ୍ଛା ହେବ ମୁଁ ଦେବି, ମୋ ଇଚ୍ଛା ନ ହେବ ମୁଁ ନ ଦେବି,
ଏ ବିଚାର ନେଇ ସେ ଗୋଟେ ଶକ୍ତ ବାଡ଼ି ନେଇ ଲୁଚି ଲୁଚି ଯାଇ ଅନ୍ଧାରରେ ଠିଆ ହୋଇଥାଏ। ସମସ୍ତ ପ୍ରକାର ଆଲୋଚନା ହେଲା, ଖାଦ୍ୟପାନୀୟ ସମସ୍ତେ ଖାଇଲେ, ଧନୀ ଲୋକ ଜଣକ କିନ୍ତୁ ଗଲାନି, ଅନ୍ଧାରରେ ଲୁଚି ରହିଥାଏ। ସଭାଶେଷରେ ବୁଦ୍ଧଦେବ ସେ ଗରିବ ବ୍ୟକ୍ତି ଜଣକୁ ଉପରକୁ ଡାକିଲେ, ଯେଉଁ ସ୍ଥାନରେ ବସିଥିଲେ, କହିଲେ, ବାବୁ ତୁମେ ଗୋଟେ ସୁନ୍ଦର କାର୍ଯ୍ୟ କଲ, ତୁମ ପାଖରେ ସିନା ଅର୍ଥ ନାହିଁ କିନ୍ତୁ ମନ ଅଛି, ଆନ୍ତରିକତା ଅଛି, ବହୁତ ଉତ୍ତ ବହୁତ ସୁନ୍ଦର ଜିନିଷ, ବହୁତ ଉଚ୍ଚତମ ଜିନିଷ, ହଁ ଇଏ ସମସ୍ତ ଜିନିଷ କେମିତି କଲ, ଏ ସମସ୍ତେ କିଏ କ'ଣ କେମିତି ସାହାଯ୍ୟ କଲେ, କ'ଣ କେମିତି ଏସବୁ ଜିନିଷ ହେଲା। ସେତେବେଳେ କହିଲେ, କହିଲେ, ହେ ବୁଦ୍ଧ ମହାତ୍ମା, ମୁଁ ଜଣେ ଗରିବ ଲୋକ, ମୋ ଦ୍ୱାରା ଏ ସମସ୍ତ ଜିନିଷ ସମ୍ଭବ ହୋଇପାରିବ ନାହିଁ, ସେଥିପାଇଁ ମୁଁ ଦ୍ୱାର ଦ୍ୱାର ବୁଲି ଯାହା ସବୁ ଯୋଗାଡ଼ କରିହେବ ସେ ସମସ୍ତ ଜିନିଷକୁ ପ୍ରଚେଷ୍ଟା ମାଧ୍ୟମରେ ଯୋଗାଡ଼ କଲି, ଆଉ ଏ ଅଞ୍ଚଳର ସମସ୍ତ ସୁନ୍ଦର ବ୍ୟକ୍ତିମାନେ ତାଙ୍କର ସକ୍ଷମ ଅନୁସାରେ ବହୁତ ପଦାର୍ଥ ଦେଇଛନ୍ତି, ସମସ୍ତଙ୍କର ସହଯୋଗରେ ଆଜି ଗୋଟେ ସୁନ୍ଦର ଭୋଜି ତିଆରି ହୋଇପାରିଛି। ଏ ଧନୀ ବ୍ୟକ୍ତି ଜଣକୁ ଲୁଚି ଶୁଣୁଥାଏ, ଆଉ ସେତେବେଳେ ସେ ବାଡ଼ି ଖଣ୍ଡକ ବାହାର କଲା, କହିଲା, ନିଶ୍ଚିତ ଭାବରେ ଇଏ ମୋର ଲୁଣ ପୁଟୁଳାଟେ ବାହାର କରିବ, ଆଉ ମୋତେ କ'ଣ କହିବ ନା, ଦେଖନ୍ତୁ ଏ ଅଞ୍ଚଳର ଧନୀ ବ୍ୟକ୍ତିଟି ଲୁଣ ଦେଇଛି। ସେ ସମୟରେ ଗାଁ ଅଞ୍ଚଳର କିଛି ଲୋକ ପ୍ରଶ୍ନ କଲେ, କହିଲେ, ଆପଣ ତ ସମସ୍ତଙ୍କ କଥା କହିଲେ, ଏ ଅଞ୍ଚଳର ସେ ଧନୀ ଲୋକ କଥା ତ କାହିଁ କିଛି କହିଲେ ନାହିଁ, ସିଏ କ'ଣ ଦାନ କଲେ? ସେତେବେଳେ ସେ ଗରିବ ବ୍ୟକ୍ତି ଜଣକ କହିଲେ, ହଁ ସେ ମଧ୍ୟ ଦାନ କରିଛନ୍ତି, କ'ଣ ନା, ଗୋଟେ ଲୁଣ ପୁଟୁଳା। ସେତେବେଳେ ସମସ୍ତେ ହସାହସି ହେଲେ, କହିଲେ, ଗରିବ ଲୋକ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାର ଜିନିଷ ଫଳ ମୂଳ ଶସ୍ୟ ଦାନ କରିଥାନ୍ତି, ଏ ଅଞ୍ଚଳର ସର୍ବଶ୍ରେଷ୍ଠ ଧନୀ ଲୁଣ ଦେଇଛି, ଆସିବ ଗୋଟେ ପୁଟୁଳାରେ, ଧିକ ଏତେ କୃପଣ, କ'ଣ କରିବେ ଏ ପଇସା, ଉପରକୁ ନେଇକି ଯିବ, ସାଙ୍ଗରେ ନେଇଯିବ ଏ ଅର୍ଥ, ଏତେ କୃପଣ, ଏସବୁ ଜିନିଷ ଆଲୋଚନା ଚାଲିଥାଏ। ବୁଦ୍ଧଦେବ ସେତେବେଳେ ଚୁପଚାପ ଶୁଣୁଥାନ୍ତି। ଧନୀ ବ୍ୟକ୍ତି ଜଣକ ଉତ୍ତ୍ୟକ୍ତ ହୋଇସାରିଲାଣି, କହିଲା, ଆଜି ତାକୁ ନିଶ୍ଚିତ ଭାବେ ମୁଁ ପ୍ରହାର କରିବି, ଏଠୁ ଆସିସାରିଲା ପରେ ତାର ମୃତ୍ୟୁ ଆଜି ନିଶ୍ଚିତ। କିନ୍ତୁ ଏହି ସମୟରେ ସେ ଗରିବ ବ୍ୟକ୍ତି ଜଣକ ଗୋଟେ ସୁନ୍ଦର କଥା କହିଲା, କହିଲା, ଆଜ୍ଞା, ଏ ଅଞ୍ଚଳରେ ଯେତେ ଲୋକ ଥିଲେ ସମସ୍ତେ ସୁନ୍ଦର ସୁନ୍ଦର ପଦାର୍ଥ ଦେଇଛନ୍ତି, କିନ୍ତୁ କେହି ଲୁଣ ଦେଇନାହାନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଲୁଣ ନ ପଡ଼େ ଖାଦ୍ୟରେ, ତାକୁ କେହି ଖାଇପାରିବେ ନାହିଁ, ସେ ଖାଦ୍ୟ ଯୋଗ୍ୟ ହେବ ନାହିଁ। ସେ ଧନୀ ବାବୁ ଜଣକ ଲୁଣ ପୁଟୁଳାଟି ଦେଇ ବହୁତ ବଡ଼ ମଙ୍ଗଳ କରିଛନ୍ତି, କାରଣ ଯେତେ ସବୁ ପଦାର୍ଥ ବ୍ୟଞ୍ଜନ ତିଆରି ହେଲା ସେଇ ଲୁଣ ସବୁଥିରେ ଟିକେ ଟିକେ ପଡ଼ିଛି। ଆପଣମାନେ ଗୋଟେ ଗୋଟେ ରକମର ଜିନିଷ ଦେଇଛନ୍ତି, ସେ ଏମିତି ଗୋଟେ ପଦାର୍ଥ ଦେଇଛନ୍ତି ଯେ ତାଙ୍କର ପ୍ରତ୍ୟେକ ଖାଦ୍ୟରେ ସେ ଉପଯୋଗରେ ଆସିଛି, ସେ ଯଦି ଲୁଣ ନ ଦେଇଥାନ୍ତେ ଆମେ ଭଲ ଭାବରେ ଖାଇପାରିନଥାନ୍ତେ। ବୁଦ୍ଧ ହେତୁ ହସିଲେ, କହିଲେ, କେତେ ସୁନ୍ଦର ବିଚାରଧାରା, ତୁମେ ଜଣେ ସୁନ୍ଦର ବ୍ୟକ୍ତି, ଯେତେବେଳେ ସାରା ଦୁନିଆ ଗୋଟେ ଦୃଷ୍ଟିକୋଣରେ ଦେଖୁଛି, ତୁମେ ତାକୁ ଗୋଟେ ଭିନ୍ନ ଦୃଷ୍ଟିକୋଣରେ ଦେଖୁଛ। ଦାନର କୌଣସି ପ୍ରକାର ଆକଳନ କରାଯାଏନି, ତାକୁ ମନୋଭାବ ନେଇ ଦେଖାଯାଏ। ତାଙ୍କର ମନୋଭାବ ହେଲା ଲୁଣ ଟିକେ ଦେବା ପାଇଁ, ସେ ଦେଇଛନ୍ତି। କାହାର ମନୋଭାବ ହେଲା ବେଶୀ ଦେବା ପାଇଁ, ସେ ବେଶୀ ଦେଇଛି। ଯାହାର ମନୋଭାବ ହେଲା ମଧ୍ୟମ ଧରଣର ଦେବା, ସେ ମଧ୍ୟମ ଧରଣର ହେଇଛନ୍ତି, ଭୋଜିତ ହୋଇଗଲା। କାହାର ଖୁଣ ଦେଖନି, ଗୁଣ ଦେଖ। ଯଦି ସେ ଲୁଣ ଟିକେ ନ ଦେଇଥାନ୍ତେ ଆପଣମାନେ କ'ଣ ଖାଦ୍ୟ ଖାଇପାରିଥାନ୍ତେ ନା? ଆମେମାନେ ଖାଦ୍ୟ ଖାଇପାରିଥାନ୍ତେ, ଲୁଣ ବିନା କେମିତି ଖାଦ୍ୟ ଖାଇବେ? ଏ ସମସ୍ତ ଜିନିଷ ଧନୀ ବ୍ୟକ୍ତି ଜଣକ ଅନ୍ଧାରରେ ଠିଆ ହୋଇ ଶୁଣୁଥାଏ। ଆଖିରୁ ଠକ୍ ଠକ୍ ହେଇକି ଲୁହ ଖସି ପଡ଼ିଲା, ହାତରୁ ବାଡ଼ି ଖଣ୍ଡକ ମଧ୍ୟ ଖସି ପଡ଼ିଲା। କାନ୍ଦି କାନ୍ଦି ଆସି ପହଞ୍ଚିଗଲେ ସଭାରେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଆରେ ବାବୁ, ଇଏ ତ ଆସିନଥିଲେ, ଇଏ କହୁଥିଲେ ମୁଁ ବହୁତ ବ୍ୟସ୍ତ ଅଛି ବୋଲି ଆସିପାରିବି ନାହିଁ। ଆଉ କାନ୍ଦି କାନ୍ଦି କହିଲେ, ହେ ମହାତ୍ମା, ଆପଣ ଆଜି ମୋର ଆଖି ଖୋଲିଦେଲେ, ମୁଁ ଆସିଥିଲି ଏ ଗରିବ ବ୍ୟକ୍ତିକୁ ପ୍ରହାର କରିବା ପାଇଁ, କାରଣ ମୋ ମନ ମଧ୍ୟରେ ସନ୍ଦେହ ପ୍ରବେଶ କରିସାରିଛି, ଏ ମୋତେ ଅପମାନିତ କରିବ। ଆଉ ଯଦି ମୁଁ ଏ ଜିନିଷ ଆଜି ନ ଶୁଣିଥାନ୍ତି, ନ ଆସିଥାନ୍ତି, ବହୁତ ବଡ଼ ଭୁଲ କରିଥାନ୍ତି, କାରଣ ହୁଏତ ମୁଁ ଆକୁ ରାଗରେ ଅନ୍ଧାରରେ ପ୍ରହାର କରିଥାନ୍ତି। ଆଜି ମୁଁ ଏ ଅମୂଲ୍ୟ ଶିକ୍ଷା ଶୁଣି, ତାର ବିଚାରଧାରା ଶୁଣି ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଗଲି, ଆପଣ ମୋତେ ଆପଣଙ୍କର ଶିଷ୍ୟ ରୂପେ ଗ୍ରହଣ କରନ୍ତୁ। ବୁଦ୍ଧ ଯେତେବେଳେ ହସିଲେ ଏବଂ କହିଲେ, ମୁଁ ତ ସମସ୍ତଙ୍କୁ ଶିଷ୍ୟ ରୂପେ ଗ୍ରହଣ କରିସାରିଛି, ଖାଲି ଅପେକ୍ଷା କରିଥିଲି ତୁମେମାନେ କେତେବେଳେ ତାକୁ ନିଜ କାର୍ଯ୍ୟରେ ଲଗାଇବ। ଆଜି ତୁମେ ତୁମର ବିଚାରଧାରା ବଦଳାଇ ଦେଇଛ, କିନ୍ତୁ ବାବୁ ସବୁବେଳେ ମନେ ରଖ, ଏ ସନ୍ଦେହ ମଣିଷ ଜୀବନକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟଭ୍ରଷ୍ଟ କରିଦେଇଥାଏ। ଯଦି ଆଜି ତୁମେ ଏ ସମସ୍ତ ଜିନିଷକୁ ନ ଶୁଣିଥାନ୍ତ, ପ୍ରହାର କରିଥାନ୍ତ, ତାପରେ ସତ୍ୟାସତ୍ୟ ଜାଣିଥାନ୍ତ, ଜୀବନ ସାରା ନିଜକୁ ତୁମେ କ୍ଷମା କରିପାରିନଥାନ୍ତ। କାରଣ ତୁମେ ଯେଉଁ ଦୃଷ୍ଟିରେ ଦେଖୁଛ ସେ ଦୃଷ୍ଟି କେବଳ ତୁମର ବ୍ୟକ୍ତିଗତ ଦୃଷ୍ଟି,
ସେ ଦୃଷ୍ଟିରେ ସବୁ ଲୋକ ଦେଖୁନାହାନ୍ତି କି ତୁମର ଯେଉଁ ବିଚାରଧାରା ଅଛି ସେଇ ବିଚାରଧାରା ଅନ୍ୟ ଲୋକର ଥିବ, ଆର କୌଣସି ନିଶ୍ଚିତତା ନାହିଁ। ତୁମେ ତୁମ ବିଚାରଧାରା ହିସାବରେ ଭାବୁଛ, କିନ୍ତୁ ଏ ଗରିବ ବ୍ୟକ୍ତିର ବିଚାରଧାରା ବହୁତ ଉଚ୍ଚ। ସେ ତୁମର ଲୁଣ ପୁଟୁଳାଟିକି ଏତେ ଉଚ୍ଚ ଅବସ୍ଥାରେ ଗ୍ରହଣ କରିଛି ଯେ ଆଜି ତୁମର ଏଠି ଧନ୍ୟଧନ୍ୟ ହେଉଛି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଏଇ ଜିନିଷକୁ ଭଲ ଭାବରେ ବୁଝିବା ଉଚିତ, ନିଜ ମନ ମସ୍ତିଷ୍କ ଭିତରେ ଛାପି ରଖିବା ଉଚିତ। ଆମେ ଜୀବନରେ ବହୁତ ସମୟ ସନ୍ଦେହ କରନ୍ତି, ଅନୁମାନ କରନ୍ତି ଯେ ଏ ବ୍ୟକ୍ତି ମୋ ସହିତ ଏଇଆ କରିବ, ମୋ ପଛପଟରେ କଥାବାର୍ତ୍ତା ହେଉଛନ୍ତି, ମୋ ବିଷୟରେ କିଛି କଥାବାର୍ତ୍ତା ହେଉଥିବେ, ମୋତେ ସେ ଚାହିଁଲା ନା ଏମାନେ ମୋତେ ସେ ଖରାପ ପାଉଛି, ମୋତେ ଏମାନେ ବାହାର କରିଦେଇ କିଛି ବାର୍ତ୍ତାଳାପ କରୁଛନ୍ତି, ଏହାର ଅର୍ଥ ମୋର ନିନ୍ଦା କରୁଛନ୍ତି। ଏ ସମସ୍ତ ବିଚାର ଯଦି ଥର ମନ ମସ୍ତିଷ୍କ ଭିତରେ ପ୍ରବେଶ କରିଗଲା, ଆମେ ଚୁପଚାପ ବସିଥାନ୍ତି। ଆମ ମଧ୍ୟ ଆମ ମନ ମସ୍ତିଷ୍କ ଭିତରେ ହଜାର ହଜାର ବିଚାର ଚାଲିଥାଏ, ନକାରାତ୍ମକ ବିଚାର, ଆଉ ତାର ପରିଣାମ କ'ଣ ହୁଏ ନା ହିଂସା, ଦ୍ୱେଷ, ଘୃଣା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେତେବେଳେ ହିଂସା କରୁଛନ୍ତି, ଦ୍ୱେଷ କରୁଛନ୍ତି, ଘୃଣା କରୁଛନ୍ତି, କୌଣସି ଜିନିଷକୁ ନ ଜାଣି ଆପଣ ସୁନିଶ୍ଚିତ ରୁହନ୍ତୁ, ଦିନେ ନା ଦିନେ ଆପଣ ଅତ୍ୟନ୍ତ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିବ। କାରଣ ଆପଣ ଭୁଲ କରିସାରିଲା ପରେ ସେତେବେଳେ ଆଉ ଆପଣଙ୍କ ପାଖରେ କିଛି ନଥାଏ, କେବଳ ଅନୁତାପ ହିଁ ବାକି ଥାଏ। ତେଣୁ କୌଣସି ଗୋଟେ ଘଟଣାରେ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତ୍ୟାସତ୍ୟକୁ ଆପଣ ନ ଜାଣିଛନ୍ତି, କେବେ ବି କୌଣସି ନିଷ୍କର୍ଷ ନିଅନ୍ତୁ ନାହିଁ, କୌଣସି ପ୍ରକାର ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ ଯେପର୍ଯ୍ୟନ୍ତ ଆପଣ ସନ୍ଦେହ ଘେରରେ ରହିଛନ୍ତି। ସନ୍ଦେହରେ ନିଆଯାଉଥିବା ପ୍ରତ୍ୟେକ ଘଟଣାର ନିଷ୍ପତ୍ତି ସବୁବେଳେ ଭୁଲ ହୋଇଥାଏ। ତେଣୁ ଜୀବନରେ କେବେ ବି ଭୁଲ କରନ୍ତୁ ନାହିଁ, କୌଣସି ବ୍ୟକ୍ତି ଉପରେ ହେଉ, କୌଣସି ଘଟଣା ଉପରେ ହେଉ, ସନ୍ଦେହ କରନ୍ତୁ ନାହିଁ। ସନ୍ଦେହ କଲା ପୂର୍ବରୁ ବାରମ୍ବାର ଭାବନ୍ତୁ, ଆଉ ସନ୍ଦେହରୁ ଯଦି ଦୂର ରହିବା ପାଇଁ ଚାହୁଁଛନ୍ତି ସତ୍ୟକୁ ଜାଣନ୍ତୁ, ଘଟଣାକୁ ଛାନଭିନ୍ କରନ୍ତୁ, ପ୍ରକୃତର କ'ଣ ସତ୍ୟ ସତ୍ୟ ତାକୁ ଜାଣିବା ପାଇଁ ଚାହାନ୍ତୁ। ଦେଖିବେ ଆପଣ 99% ଘଟଣାରେ ଆପଣଙ୍କର ସନ୍ଦେହ ଭୁଲ ବାହାରିବ। ଏ ଅମୂଲ୍ୟ କାହାଣୀଟିକୁ ସଦାସର୍ବଦା ମନେ ରଖିବେ, ନିଜ ଜୀବନରୁ ସନ୍ଦେହକୁ ଦୂରେଇ ରଖିବେ, ସତ୍ୟାସତ୍ୟକୁ ଜାଣିବେ। ଏ ସଂସାରକୁ କଳା ଚଷମା ନୁହେଁ, ସମ୍ପୂର୍ଣ୍ଣ ସ୍ୱଚ୍ଛ ଦୃଷ୍ଟିରେ ଦେଖିବେ, ଆପଣଙ୍କ ପ୍ରତ୍ୟେକ ଜିନିଷ ଆପଣ ସୁନ୍ଦର ଲାଗିବ, ରଙ୍ଗିଲ ଲାଗିବ, ଜୀବନ ଅପୂର୍ବ ଆନନ୍ଦ ଆପଣ ଉଠାଇ ପାରିବେ। ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ। ଜୀବନର ଅମୂଲ୍ୟ ଶିକ୍ଷା ସମସ୍ତ ପାଖରେ ପହଞ୍ଚୁ, ସମସ୍ତଙ୍କ ଜୀବନରେ ଆନନ୍ଦ ଆସୁ, ଖୁସି ଆସୁ, ସମସ୍ତେ ଜୀବନ ଉଚ୍ଚତମ ସଫଳତା ପ୍ରାପ୍ତ କରନ୍ତୁ, ଜୀବନ ଅମୂଲ୍ୟ ଶିକ୍ଷାକୁ ଜାଣନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, ଜୀବନ କିଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।